ହେଉଛି ଝାରସୁଗୁଡ଼ା ଉପନିର୍ବାଚନ। ଏବେ ରାଜନୈତିକ ଉଷ୍ମତା ବଢ଼ିବାରେ ଲାଗିଛି। କମ୍ପୁଛି ପ୍ରଚାର ମୈଦାନ। ଏହି କ୍ରମରେ ଗୋଟିଏ ଦିନରେ ରାଜ୍ୟର ଦୁଇ ବରିଷ୍ଠ ନେତା ପ୍ରଚାର ମୈଦାନକୁ ଓହ୍ଲାଉଛନ୍ତି। ସୋମବାର ପ୍ରଚାର ଶେଷ ହେଉଥିବା ବେଳେ ରବିବାର ଦଳୀୟ ପ୍ରାର୍ଥୀ ଦୀପାଳୀଙ୍କ ପାଇଁ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିଭଳି ଦଳୀୟ ପ୍ରାର୍ଥୀ ଟଙ୍କଧରଙ୍କ ପାଇଁ ପ୍ରଚାର କରିବେ ଧର୍ମେନ୍ଦ୍ର ପ୍ରଧାନ। ନବୀନଙ୍କ ପ୍ରଚାର ପାଇଁ ଝାରସୁଗୁଡ଼ା ଅମିଲିପାଲି ପଡ଼ିଆରେ ବିରାଟ ସମାବେଶ ଆୟୋଜନ କରାଯାଇଛି। ଅପରାହ୍ନ 4ଟାରେ ଝାରସୁଗୁଡ଼ା ପୁରୁଣା ସର୍କିଟ ହାଉସ୍ ପଡ଼ିଆରେ ଜନସଭାକୁ ସମ୍ବୋଧନ ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅନୁରୂପ ଭାବରେ ବିଜେପିର ବରିଷ୍ଠ ନେତା ତଥା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ବିଜେପି ପ୍ରାର୍ଥୀ ଟଙ୍କଧରଙ୍କ ପାଇଁ ପ୍ରଚାର କରିବେ। ଦିନ 11ଟାରେ କୋଲାବିରାରେ ଏକ ସାଧାରଣ ସଭାକୁ ସମ୍ବୋଧନ କରିବେ କେନ୍ଦ୍ରମନ୍ତ୍ରୀ। ପରେ ଅପରାହ୍ନ 4ଟାରେ ଝାରସୁଗୁଡ଼ା ମ୍ୟୁନିସିପାଲିଟି ଅଞ୍ଚଳରେ ରୋଡ୍ ଶୋ କରିବେ ବୋଲି ସୂଚନା ମଧ୍ୟ ମିଳିଛି। ନବଦାସଙ୍କ ନିଧନ ପରେ ରାଜ୍ୟ ରାଜନୀତିରେ ହଟ୍ଚମଟ୍ ସୃଷ୍ଟି ହୋଇଥିଲା। ଜଣେ ବରିଷ୍ଠ ନେତାଙ୍କୁ ହରାଇ ବିଜେଡି ମଧ୍ୟ ଚିନ୍ତାରେ ପଡ଼ିଯାଇଥିଲା। କାହାକୁ ସେଠାକାର ପ୍ରାର୍ଥୀ କରାଯିବ ଆଉ କିଏ ସମ୍ଭାଳିବ ଝାରସୁଗୁଡ଼ା ଦାୟିତ୍ୱ, ସେ ନେଇ କଳ୍ପନା ଜଳ୍ପନା ଚାଲିଥିବା ଭିତରେ ସ୍ୱର୍ଗତ ନବଦାସଙ୍କ ଝିଅ ଦୀପାଳି ଆସିଲେ ସାମ୍ନାକୁ। ବିଜେଡି ତାଙ୍କୁ ପ୍ରାର୍ଥୀ କରିଥିବା ବେଳେ ବିଜେପି ଚୟନ କରିଛି ଟଙ୍କଧର ତ୍ରିପାଠୀଙ୍କୁ। ତେବେ ଝାରସୁଗୁଡ଼ାବାସୀ କାହା ମୁଣ୍ଡରେ ସୁନା କଳସ ଢାଳିବେ ତାହା ସମୟ କହିବ। କିନ୍ତୁ ଦୁଇ ଦଳର ପ୍ରାର୍ଥୀଙ୍କ ପାଇଁ ଦୁଇ ହେଭିୱେଟ୍ ନେତା ଗୋଟିଏ ଦିନରେ ପ୍ରଚାର ମୈଦାନକୁ ଓହ୍ଲାଇବା ଚର୍ଚ୍ଚାର ବିଷୟ ପାଲଟିଛି। ବିଜେଡି ମୁଖିଆ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ। ସେହିପରି ଜାତୀୟ ରାଜନୀତିରେ ଚର୍ଚ୍ଚାରେ ରହୁଥିବା ବିଜେପି ନେତା ତଥା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ମଧ୍ୟ ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ। ତେବେ କ'ଣ ରହିବ ଏହି ଦୁଇ ବରିଷ୍ଠ ନେତାଙ୍କ ଆଭିମୁଖ୍ୟ, କେଉଁ ସବୁ ପ୍ରତିଶ୍ରୁତି ଦେଇ ଝାରସୁଗୁଡ଼ାବାସୀଙ୍କ ମନ ଚିଡ଼ିବେ ତାହା ଖୁବ୍ ଶୀଘ୍ର ଜଣାପଡ଼ିବ।